ଗୋଟେ ମେକାନିକ୍, ଗୋଟେ ବାଇକ୍ ମେକାନିକ୍ ଗୋଟେ, ତାର ବାପାଙ୍କ ସ୍ୱପ୍ନ ଥିଲା। ତା ବାପା ଜଣେ ଭଲ ଇଞ୍ଜିନିୟର ଥିଲେ, ତ ତା ବାପା କରିପାରିଲେନି। ଝିଅ ତାଙ୍କର ସ୍ୱପ୍ନ ପୁରା କରୁଛି ବାପାଙ୍କର। ତ ଗୋଟେ କ୍ୟାରେକ୍ଟରଟା, ଚରିତ୍ରଟା ହେଉଛି ଖାସ୍ ଆଉ ନୂଆ ଓଡ଼ିଶା ପାଇଁ। ଆଉ ତା ଦେହରେ ସବୁ ପ୍ରକାର ଅଛି, ମସଲା, ଟର୍ନ ଆଣ୍ଡ ଟ୍ୱିଷ୍ଟ, ଫ୍ୟାମିଲି ଡ୍ରାମା, ଏସବୁ ତ ରହିବ ସିରିଏଲ୍ରେ ଯେମିତି ରୁହେ। ସେଇଟା ଆକ୍ଚୁଆଲି ଆଧାରେ ଆମେ ଗୋଟେ ୟୁନିକ୍ ଜିନିଷ ନେଇଛୁ। ଗୋଟେ ଆମେ ଗୋଟେ ଯେଉଁ କ୍ୟାରେକ୍ଟର ଦରକାର ସେଇଭଳିଆ କ୍ୟାରେକ୍ଟରଟା ପୁରା ତା'ର 100% ମ୍ୟାଚିଂ ଅଛି ତା'ର। ଆଉ ଟିକିଏ କମେଡ଼ି, ଟିକିଏ ଇଗୋ, ଆଉ ଟିକିଏ ବଡ଼ଲୋକି, ଆଉ ଟିକେ ରୋମାଣ୍ଟିକ, ଏସବୁ ମିଶାମିଶିକି ରହିଛି କ୍ୟାରେକ୍ଟର। ଟିଭି ସିରିଏଲ୍ ଇଣ୍ଡଷ୍ଟ୍ରିରେ ଯେମିତି ଆଜ୍ ୟୁଜୁଆଲ୍ ସିରିଏଲ୍ ଚାଲୁଥିଲା, ଏ ଟିକେ ହଟକେ ସିରିଏଲ୍ ହବ। ମେକାନିକ୍ ଦିଦି, ମାନେ ଦିଦି ଉପରେ ଫୋକସ୍ କରାହେଇଛି ନା ହିରୋଙ୍କ ଉପରେ ଫୋକସ୍ କରାହେଇଛି? ନାଇଁ, ଆକ୍ଚୁଆଲି ଦିଦି ଉପରେ ଅଛି, କିନ୍ତୁ ହିରୋଇନ୍ ତ, ହିରୋ ତ ରହିବେ ନା, ହିରୋ ବିନା କ'ଣ ହବ କି? ମାନେ କାହାଣୀର ଟର୍ନ ଆଣ୍ଡ ଟ୍ୱିଷ୍ଟ ହିରୋ ଆଣୁଛନ୍ତି ସବୁ। ତାଙ୍କ ଝଗଡ଼ା ହେଉଛି ତାଙ୍କର ବାହା ଅଛି, ମୋ ଷ୍ଟୋରି ଏଠି ରିଭିଲ୍ କରୁନି। ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ସାର୍ଥକ ବି ସୀତାରାମ ସାର୍ଙ୍କର ଥିଲା, ଆଉ ସିଦ୍ଧାର୍ଥ ବି ସୀତାରାମ ସାର୍। ସିଏ ତାଙ୍କର ଭରସା, ସେ ବିଶ୍ୱାସ ରଖିଛନ୍ତି। ଯେମିତି ସିନ୍ଦୁରବିନ୍ଦୁ ଗୋଟେ ସୁପରହିଟ୍ ଧାରାବାହିକ ହେଇଥିଲା, ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଥିଲା, ଗୋଟେ ନୂଆ ପ୍ରକାର ଧାରାବାହିକ, ଚିରାଚରିତ ପ୍ରଥାରୁ ବାହାରିକି ଗୋଟେ ସିନ୍ଦୁରବିନ୍ଦୁ ଗୋଟେ ସେମିତି ହେଇଥିଲା। ଗୋଟେ ଟମ୍ବଏ କ୍ୟାରେକ୍ଟର ଲେଡ଼ି ଆଉ ଜଣେ ବିଜନେସ୍ମ୍ୟାନ୍, ସୋ ଇଏ ଗୋଟେ କେମିଷ୍ଟ୍ରି ଥିଲା। ଇଏ ଗୋଟେ ସେମିତି ଆଉ ଗୋଟେ ପ୍ରକାର ଡିଫରେଣ୍ଟ, ଇଏ ଗୋଟେ ବାଇକର ଆଉ ମେକାନିକ୍, ତା ସହିତ ଇଏ ଜଣେ ଶାନ୍ତ ସରଳ ଲୋକ ଆଉ ବିଜନେସ୍ମ୍ୟାନ୍, ବଟ୍ ଶାନ୍ତ ସରଳ ଲୋକ। ସୋ ୟାଙ୍କ ଭିତରେ କେମିଷ୍ଟ୍ରି କ'ଣ, ଆଉ ଏଇଟା ଆପଣମାନେ ସିଦ୍ଧାର୍ଥ ଟିଭିର ଯେଉଁ ଧାରାବାହିକ ମେକାନିକ୍ ଦିଦି ଦେଖିଲେ ଜାଣିପାରିବେ। ମେକାନିକ୍ ଦିଦି କେମିତି କ'ଣ ରହିଲା, କେମିତି କ'ଣ ଆରମ୍ଭ ହେବ? ନମସ୍କାର ସମସ୍ତଙ୍କୁ। ମେକାନିକ୍ ଦିଦି ଗୋଟେ ନୂଆ ଧରଣର ଶୋଟେ, ଆଉ ମୁଁ ଗୋଟେ ଭିନ୍ନ ଚରିତ୍ରରେ ଆସୁଛି, ସିଦ୍ଧାର୍ଥ ଟିଭିର ନୂଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ଗୋଟେ ନିଜ ଘରର ଇଏଟେ, କିନ୍ତୁ ଏଇଟା ଗୋଟେ ଖୁସି ଲାଗୁଛି, ଆଉ ଗୋଟେ ଡିଫରେଣ୍ଟ ରୋଲ୍ କରିବ, ଗୋଟେ ଅଲଗା କ୍ୟାରେକ୍ଟର, ଅଲଗା ଇଏ, ଅଲଗା ଆର୍ଟିଷ୍ଟ ମାନେ, ଅଲଗା ଡାଇରେକ୍ଟର, ଏଇଟା ଟିକେ ଗୋଟେ ଖୁସି ଲାଗୁଛି। ନହେଲେ ଆଉ ସବୁ ସମାନ ଅଛି, ଆଉ ବଢ଼ିଆ ହେବ ସିରିଏଲ୍। ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି, ସମସ୍ତେ ବଢ଼ିଆ ଭାବେ ରୋଲ୍ କରିବେ, ନିଶ୍ଚୟ ଭଲ ଲାଗିବ। ଏଇଟା ନୂଆ ମନୋରଞ୍ଜନର ଗୋଟେ ଖୋରାକ ଯୋଗେଇଛି, ଆଜି ମଧ୍ୟ ନୂଆ ଖୋରାକ ନେଇକି ଆସିଛି। ତା'ର ତୃତୀୟ ମେଗା ସିରିଏଲ୍ ମେକାନିକ୍ ଦିଦି, ନାଁ ଯେମିତି ଦେଖୁଛନ୍ତି ଟ୍ରେଣ୍ଡି, ଗପ ମଧ୍ୟ ସେମିତି ଟ୍ରେଣ୍ଡି ଅଛି, ଷ୍ଟୋରି ଯାହା ଅଛି ପ୍ରତ୍ୟେକ ଦର୍ଶକଙ୍କର ମନମୁଗ୍ଧକର ହେବ ଏବଂ ଲୋକ ଆଦୃତ ହେବେ, ଲୋକ ପସନ୍ଦ କରିବେ। ମୁଁ ଭାବୁଛି ପ୍ରାଇମ୍ ଟାଇମ୍ରେ ଆଗାମୀ ଦିନରେ ମେକାନିକ୍ ଦିଦି ଗୋଟେ ଲାଇମ୍ଲାଇଟ୍ରେ ରହିବ ଏବଂ ଚର୍ଚ୍ଚାରେ ରହିବ। ଥ୍ୟାଙ୍କ ୟୁ। ମେକାନିକାଲ ଦିଦି, ତମର ରୋଲ କେମିତି ରହିଛି, କ'ଣ ଛୋଟ କ୍ୟାରେକ୍ଟର ପ୍ଲେ କରୁଛ? ତମେ ଛୋଟ ମେକାନିକାଲ ଦିଦି, ସିଏ ଛୋଟ ମେକାନିକାଲ ସାର୍। ନାଇଁ, ମୋ ମାମା ହେଲା ମେକାନିକ ଦିଦି, ତ ଏଥର ଆମର ଲିଡ୍ ରୋଲ ରହିଛି। ଆଚ୍ଛା, ତମର ଲିଡ୍ ରୋଲ ରହିଛି? ଦି ଜଣଙ୍କର ଲିଡ୍ ରୋଲ ରହିଛି। ଆଚ୍ଛା, ତାହେଲେ ତମ ମା ଯଦି ମେକାନିକାଲ ଦିଦି ରହିଲେ, ତାହେଲେ ତମେ କ'ଣ ହେଲ? ତାହେଲେ ଛୋଟ ଦିଦି। ଆଉ ତାହେଲେ ସାର୍ କ'ଣ ରହିଲେ, ସାର୍ ଜାଣିନାହାନ୍ତି? ତାହେଲେ ସାର୍କୁ ଟିକେ ପଚାରିଲେ କହିବେ। ଆମର ଦି ଜଣଙ୍କର ଲିଡ୍ କ୍ୟାରେକ୍ଟର ଅଛି। ମୋ ମାମା ବାପାଙ୍କର ଡିଭୋର୍ସ ହେଇଯାଇଛି, ୟାଙ୍କ ମାମା ହେଉଛନ୍ତି ମେକାନିକ୍ ଦିଦି, ଆଉ ମୋ ବାପା ହେଉଛନ୍ତି ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ଆଚ୍ଛା, ମାମା ଯେଉଁ ମେକାନିକ୍ ଦିଦି, ଘର କେମିତି ଚଳୁଛି ଏତେ କଷ୍ଟରେ? ମେକାନିକ୍ ଗ୍ୟାରେଜରେ ମାମା କାମ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି? ମାମା ଏତିକି ପରିଶ୍ରମ କରିବେ, ଏତିକି ତାଙ୍କୁ ଫଳ ମିଳିବ। ଆଚ୍ଛା, ତମେ ବଡ଼ ହେଇ କ'ଣ ହେଉଛ? ଆର୍ମି। ଆମେ ମେକାନିକ୍ ଦିଦିର ଆସୁ, ଆମକୁ ଆପଣଙ୍କ ଆଶୀର୍ବାଦ ଦେବେ, ଆମେ ମେକାନିକ୍ ଦିଦିରେ ବଢ଼ିଆ ରୋଲ୍ କରିବୁ, ସେଠି ଆପଣଙ୍କ ଆଶୀର୍ବାଦ ଥିବ ତ। ଆଚ୍ଛା, ଏଇ ଯେଉଁ ଦାନ୍ତରେ ଗୋଟେ କ'ଣ ଛୋଟିଆଟା ହେଇଛି, ମୂଷା ନାହିଁ? ଆମେ ସିଦ୍ଧାର୍ଥ ଟିଭିର ମେକାନିକ୍ ଦିଦିରେ ଆସୁଛୁ, ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ବହୁତ ଭଲ କରିପାରିବୁ।
ଚିତ୍ର ଦିବାନା କିଆ ଇଷ୍ଟ ଦଲ।